Hello, hey everyone, good morning to all. ତ ଆପଣମାନେ ସମସ୍ତେ ଜାଣିଛନ୍ତି ନା, କାଲି ଗୋଟେ ନୋଟିସ୍ ଆସିଛି ଆମର ଓ ଟ୍ରିପଲ୍ ଏସ୍ସିର 5989 ନର୍ସିଂ ଅଫିସର, ଯେଉଁଟାକି 13 ତାରିଖରୁ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ତ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆପଣମାନେ ନିହାତି ଆପଣମାନଙ୍କ ପାଖରେ ଥିବା ଆବଶ୍ୟକ? ତ କେଉଁ କେଉଁ ଡକୁମେଣ୍ଟ ଆମ ସମୟରେ ଆମେ ଦେଇଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେଉଁ ଆମେ ଯେଉଁ ଜାଗାରେ ଜଏନିଂ କରିଥିଲୁ, ତ କେଉଁ କେଉଁ ସାର୍ଟିଫିକେଟ୍ ଆମକୁ ଦେବାକୁ ସେଠି ପଡ଼ିଥିଲା ଆଉ ଅନଲାଇନ୍ ଆପ୍ଲିକେସନ୍ ବସିକି ବି ଆପଣମାନଙ୍କୁ ସେଇ ସେଇ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ତ କେଉଁ କେଉଁ ଡକୁମେଣ୍ଟ ଦେଖନ୍ତୁ ନା, ଡକୁମେଣ୍ଟ ଆଟାଚ୍ଡ। ଆମ ଟାଇମ୍ରେ ଆମେ କ'ଣ କରିଥିଲୁ ନା, self attested photo copy of କ'ଣ ନା ଏଚ୍ ଏସ୍ ସି ବୋର୍ଡ଼ ସାର୍ଟିଫିକେଟ୍। ଯେଉଁ ଆପଣମାନଙ୍କ 10th ଯେଉଁ ସାର୍ଟିଫିକେଟ୍ ଥିବ, ତାର ବୋର୍ଡ଼ ସାର୍ଟିଫିକେଟ୍ରେ ସେଲ୍ଫ ଆଟେଷ୍ଟେଡ୍ ଏଇଟା ଆମର ଦରକାର ଥିଲା। ସେମିତି self attested photo copy of high school ଯେଉଁଟା ମାର୍କସିଟ୍ ହେଲା, ମାର୍କସିଟ୍ ଆପଣଙ୍କ ପାଖରେ ହାଇସ୍କୁଲର ବୋର୍ଡ଼ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବା ଦରକାର, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ହେଇଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ହେଲା, ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ କରିଥିବେ ନା, ଆଇଦର ସେଭେନ୍ଥ ଅର୍ 10thରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ନିହାତି ଆବଶ୍ୟକ। ସେମିତି self attested photo copy of CHSE board certificate ହେଲା। ତ ଆମର ଯେଉଁ 12thର ବୋର୍ଡ଼ ସାର୍ଟିଫିକେଟ୍ ଆଉ 12thର ମାର୍କସିଟ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ତାପରେ ଦେଖନ୍ତୁ, self attested photo copy of GNM or BSc nursing board certificate ହେଲା। ଆଇଦର ଯିଏ ଜିଏନ୍ଏମ୍ କରିଥିବ, ତା ପାଖରେ ଜିଏନ୍ଏମ୍ ସାର୍ଟିଫିକେଟ୍ ଥିବା ଦରକାର ଆଉ ଯିଏ ବିଏସ୍ସି ନର୍ସିଂ କରିଥିବ, ତା ପାଖରେ ବିଏସ୍ସି ନର୍ସିଂର ସାର୍ଟିଫିକେଟ୍ ଥିବା ଦରକାର। ସେମିତି ବିଏସ୍ସି ନର୍ସିଂର ମାର୍କସିଟ୍ ଥିବା ଦରକାର। ଆଉ self attested photo copy of ONC registration certificate। ଦେଖନ୍ତୁ, ଓଡ଼ିଶା ନର୍ସିଂ କାଉନସିଲ୍ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେଉଛି ମ୍ୟାଣ୍ଡେଟୋରି। ପିଲାମାନେ ଡାଉଟ୍ ପଚାରୁଛନ୍ତି, ସାର୍, ଆମର ଆଇଏନ୍ସି ଆପ୍ରୁଭ୍ଡ କଲେଜ ନଥିଲେ ଆମେ ଆପ୍ଲାଏ କରିପାରିବୁ କି ନାହିଁ? ତ ଦେଖନ୍ତୁ, ଆପଣଙ୍କର ଆଇଏନ୍ସି ଆପ୍ରୁଭ୍ ଥାଉ କି ନଥାଉ, ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଆପ୍ଲାଏ କରିଥିବେ, ସିଏ ଓଏନ୍ସି ରେଜିଷ୍ଟ୍ରେସନ୍ ଦ୍ୱାରା ଆପ୍ଲାଏ ହେଇଥିବା ଦରକାର। ହେଲା, ଆପ୍ଲାଏ ହେଇଥିବା ଦରକାର ଓଏନ୍ସି ରେଜିଷ୍ଟ୍ରେସନ୍ ଦ୍ୱାରା, ବୁଝିଲେ? ତାପରେ ଦେଖନ୍ତୁ, self attested photo copy of caste certificate। ତ ଆପଣଙ୍କର ଯେଉଁ ଯେଉଁ କାଷ୍ଟ ଆପଣ ପକାଇଥିବେ, ଏସ୍ ଟି, ସରି, ଏସ୍ ସି, ଏସ୍ ଟି, ଏସ୍ ଇ ବି ସି ହେଲା, ଆଉ ସ୍ପେଶିଆଲ ଯେଉଁଟା ହେଉଛି ସ୍ପୋର୍ଟସ୍ ପର୍ସନ୍, ତାପରେ ଆମର ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନଙ୍କର ବି ସେଇ ସବୁ ସାର୍ଟିଫିକେଟ୍ ଅଛି, ତାକୁ ଆପଣ ଅପଡ଼େଟ୍ କରିଦିଅନ୍ତୁ। ଯେମିତି ଏସ୍ ଇ ବି ସିର ସାର୍ଟିଫିକେଟ୍ ଆପଣ ଅପଡ଼େଟ୍ କରିଥିବା ଦରକାର, ଏସ୍ ସି ଏସ୍ ଟିର ଅପଡ଼େଟ୍ କରିଥିବା ଦରକାର। 3 ଇୟର୍ସ ଭିତରେ ଏସ୍ ଇ ବି ସିର ଆମର କ'ଣ ରହୁଛି, ସାର୍ଟିଫିକେଟ୍ ଅପଡ଼େଟସନ୍ ହେଉଛି। ତ ଆପଣମାନଙ୍କର ରେସିଷ୍ଟେନ୍ସ, ସରି, କ'ଣ ନା ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅପଡ଼େଟ୍ ଥିବା ଦରକାର। ହେଲା, ତ ଯେଉଁମାନଙ୍କର ବି ଅପଡ଼େଟ୍ ନାହିଁ, ସେମାନେ ଅପଡ଼େଟ୍ କରିଦିଅନ୍ତୁ। ଆଉ ଗୋଟେ ଏଠି କହିବି ନା, ଓଏନ୍ସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହାର ରିନ୍ୟୁଆଲ୍ ହେଇନି, ତ କାଇଣ୍ଡଲି ସେଟା ରିନ୍ୟୁଆଲ୍ କରିଦିଅନ୍ତୁ, କାରଣ ସେଥିରେ ପ୍ରୋବ୍ଲେମ୍ ହେବାର ଚାନ୍ସ ରହୁଛି। ହେଲା, ତାପରେ ଦେଖନ୍ତୁ, ଅଣ୍ଡରଟେକିଂ ଅଫ୍ ପ୍ରେସ୍କ୍ରାଇବ୍ ଫର୍ମାଟ୍। ଗୋଟେ ସେମାନେ ଫର୍ମାଟ୍ ଦେବେ, ପ୍ରେସ୍କ୍ରାଇବ୍ ଫର୍ମାଟ୍, ଯେଉଁଟାକି ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି। ତ ସେଇଠି ଆପଣ ଯାଇ କ'ଣ କରିବେ ନା, ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ଆପଣ ସେଇ ଫର୍ମାଟ୍କୁ ଆପଣ ଯେତେବେଳେ ଜଏନିଂ କରିବେ, ସେଇ ସମୟରେ ଆପଣ ସେଇ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦେବେ। ସେମିତି proof of identity like Aadhaar card ଯଦି ଦେବେ, voter ID, DL or any other document, ଯେଉଁଟାକି ଭ୍ୟାଲିଡ୍ ଥିବା ଦରକାର। ଆଉ ଦେଖନ୍ତୁ, ଆମ ସମୟରେ କ'ଣ ହେଇଥିଲା ନା, କୋଭିଡ଼ ଫେସିଲିଟି ଥିଲା। କୋଭିଡ଼ରେ ଆପଣ ଯଦି କାମ କରୁଥିଲେ, ତ କୋଭିଡ଼ ସାର୍ଟିଫିକେଟ୍ ଦେବାର ଥିଲା। ବଟ୍ ଏବେ କୋଭିଡ଼କୁ ସେମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି କି ନାହିଁ, ସେଇଟା ଅଲରେଡ଼ି ନୋଟିଫିକେସନ୍ ଯେତେବେଳେ ବାହାରିବ ପ୍ରପର୍, ସେଇଥିରେ ଜଣାପଡ଼ିବ, ବୁଝିଲେ? ଏଠି ଆଉ ଗୋଟେ ଡାଉଟ୍ ରହୁଛି ଯେ କ'ଣ ନା, ଆମର ଏନ୍ ୟୁ I D ଯେଉଁ ରହୁଛି, ହେଲା, ଏନ୍ ୟୁ I D certificate ଦରକାର ରହିବ କି ନାହିଁ? ହେଲା, ଏନ୍ ୟୁ I D certificate, N U I D. ତ ଦେଖନ୍ତୁ, ଆମ ସମୟରେ ଏନ୍ ୟୁ I D ସାର୍ଟିଫିକେଟ୍ର କିଛି ଆବଶ୍ୟକ ନଥିଲା କି ମାଗି ବି ନଥିଲା। ଦେଖନ୍ତୁ, ଏଇଥିରେ ଯେଉଁ ସାର୍ଟିଫିକେଟ୍ କିଛି ଏନ୍ ୟୁ I D ମାଗିଛି କି? ମାଗିନଥିଲା। ତ ଏନ୍ ୟୁ I D certificate ସେଟା ମାଗିବ କି ନାହିଁ, ଆମେ କେମିତି ଜାଣିବା ନା, ଏବେ ଯେଉଁ ନୋଟିସ୍ ବାହାରିଛି, ତାର ପ୍ରପର୍ ନୋଟିସ୍ ବାହାରିଲେ ସେ ଏନ୍ ୟୁ I D certificate ମାଗୁଛି କି ନାହିଁ, ସେଥିରୁ ଆମେ ଜାଣିବା। ତ ସେଇ ଯେଉଁ ନୋଟିସ୍ ଆସିବ, ତାକୁ ଆମେ ଆଉଥରେ ଆମେ ଆପଣମାନଙ୍କୁ ଜଣାଇଦେବି। ମୁଁ ଆପଣମାନଙ୍କୁ ସେ ନୋଟିସ୍ ବାହାରିଲେ ଆଉଥରେ କେଉଁ କେଉଁ ନୂଆ ଯଦି କିଛି ଅପଡ଼େଟ୍ ଥିବ, ତ ଆମେ ତାକୁ ଆମେ ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇଦେବି। ତ ମ୍ୟାକ୍ସିମମ୍ ଆପଣମାନଙ୍କୁ ଏଇ ଏଇ ସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅପଡ଼େଟ୍ ସବୁ ଥିବା ଦରକାର। ତ ଏତିକି ସାର୍ଟିଫିକେଟ୍ ଥିଲେ ଆପଣ କ'ଣ କରିପାରିବେ ନା, ଆପଣ ଆପ୍ଲାଏ କରିପାରିବେ ଆମର କେଉଁଥିରେ ନା, ଓ ଟ୍ରିପଲ୍ ଏସ୍ସିର ଯେଉଁ ଆସୁଛି ଅପକମିଂ 5989 ପୋଷ୍ଟ। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଆଶା କରେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ତ ମ୍ୟାକ୍ସିମମ୍ ପିଲାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ। ତ thank you so much, have a nice day.